ପାଞ୍ଚ ବର୍ଷ ହେବ ଅଧପନ୍ତରେ ଆଇ ପଡ଼ି ରହିଛି ସର୍ବସାଧାରଣ ଶୌଚାଳୟ। ଅନ୍ୟପଟେ ଏହାର ଫାଇଲ୍ କ୍ଲୋଜ୍ ହୋଇସାରିଛି। ଯଦି ଫାଇଲ୍ କ୍ଲୋଜ୍ ହେଲା ତାହେଲେ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ ହେଲାନି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଚାହୁଁ ଚାହୁଁ ପାଞ୍ଚ ବର୍ଷ ବିତିଲା, କିନ୍ତୁ ଶୌଚାଳୟ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲାନି। ପରିବେଶ ସ୍ୱଚ୍ଛ ରଖିବା ସହ ଶୌଚାଳୟ ସମସ୍ୟା ଦୂର କରିବାକୁ ହୋଇଥିବା ଯୋଜନା ପ୍ରହସନରେ ପରିଣତ ହୋଇଛି। ଫାଇଲ୍ ପରେ ଫାଇଲ୍ ଖୋଲା ଚାଲିଛି, ଅର୍ଥ ବ୍ୟୟବରାଦ ହେଉଛି, କିନ୍ତୁ ଶୌଚାଳୟ ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କୋଷ୍ଠା ପଞ୍ଚାୟତ ଅଧୀନ କୋଷ୍ଠା ଛକରେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ସର୍ବସାଧାରଣ ଶୌଚାଳୟ ନିର୍ମାଣ କାର୍ଯ୍ୟ। ଏହି ସ୍ଥାନ ସୁଳିଆପଦା ବ୍ଲକର ବଣିଜର ପେଣ୍ଠସ୍ଥଳ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ଜନସାଧାରଣ ରୋଜଗାର ପାଇଁ ନିର୍ଭର କରିଥାନ୍ତି। ଲୋକଙ୍କର ଶୌଚର ସୁବିଧା ନଥିବା ସ୍ଥଳେ ଯଦିଓ ଗୋଟେ ହେଲା, ତାହା ଆଜି ପାଞ୍ଚ ବର୍ଷ ହେଲାନି କମ୍ପ୍ଲିଟ୍ ନ ହେଇକିରି ସେଇଭଳିଆ ଅବସ୍ଥାରେ ପଡ଼ିଛି। ଏହାର ଯଥାର୍ଥତା ଆମେ କିଛି ବୁଝିପାରୁନି, କାହିଁକି ପୂର୍ଣ୍ଣାଙ୍ଗ ହେଉନି, ତେଣୁ ତୁରନ୍ତ ଏହାର ଏକ ସମାଧାନ କରାଯାଉ ଏବଂ ଲୋକମାନେ ସୁବିଧାରେ ଶୌଚ କାମ ସମ୍ପନ୍ନ କରନ୍ତୁ, ଏହା ହିଁ ଆମର ଛକ ବାସିନ୍ଦା ହିସାବରେ ଅଭିପ୍ରାୟ ଏବଂ ଅଭିଯୋଗ। କାମ ଆରମ୍ଭ ହୋଇକି ଅଧା ପନ୍ଦରରେ ବର୍ତ୍ତମାନ ପଡ଼ି ରହିଛି, ତାକୁ ଦେଖିବା ପାଇଁ କେହି ବର୍ତ୍ତମାନ ପ୍ରଶାସନ କାହାର ନଜର ନାହିଁ, ଯାହାଫଳରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଭାବୁଛେ ଏଇ ଜିନିଷଟା କ'ଣ ପାଇଁ ଅଟକିଗଲା, ତାକୁ ଯଦି ପ୍ରଶାସନ ଟିକେ ନଜର ଦେଇ ତାକୁ ତ୍ୱରାନ୍ୱିତ କରିବେ ଏବଂ ତାକୁ କରିପାରିବେ, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ଛକରେ ଦୁଇ ଦୁଇଟି ବ୍ୟାଙ୍କ, ଏଟିଏମ୍, ଡାକ୍ତରଖାନା, ଆର୍ଆଇ କାର୍ଯ୍ୟାଳୟ, ଲେମ୍ପ କାର୍ଯ୍ୟାଳୟ, ଇଲେକ୍ଟ୍ରି କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ କଲେଜ ଥିବାରୁ ରାତି ପାହିଲେ ଲୋକଙ୍କ ଭିଡ଼ ଜମିଥାଏ। ପ୍ରଶାସନ ପକ୍ଷରୁ ଶୌଚାଳୟ ନଥିବାରୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଜନସାଧାରଣ, ବିଶେଷ କରି ମହିଳାମାନେ ଶୌଚ ପାଇଁ ହଇରାଣ ହୋଇଥାନ୍ତି। ବହୁ ଦାବି ପରେ 2018 ମସିହାରେ କୋଷ୍ଠା ଛକରେ ସର୍ବସାଧାରଣ ଶୌଚାଳୟ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଠିକାଦାର, ଜେଇ ଓ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପାଞ୍ଚ ବର୍ଷ ପରେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫାଇଲ୍ ବନ୍ଦ ହୋଇଥିବା ବେଳେ ପୁଣି ଏଥିରେ ଟଙ୍କା ଖର୍ଚ୍ଚ ପାଇଁ ଫାଇଲ୍ ଖୋଲିଛି। ଶୌଚାଳୟ ନିର୍ମାଣ ନାମରେ ମୋଟା ଅଙ୍କର ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କୋଷ୍ଠା ବଜାର ଦିନକୁ ଦିନ ଡେଭଲପ୍ କରିପାରୁଛି ଏବଂ ବହୁ ଲୋକଙ୍କର ସମାଗମ ଅଛି ହେଉଛି, ଅଥଚ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ମାଆମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ସେମାନେ କୌଣସି ଜାଗାରେ ଗୋଟେ ଯାଇକି ଟିକେ ଶୌଚ ହେବା ପାଇଁ ତାଙ୍କ ମଧ୍ୟ ସ୍ଥାନ ନାହିଁ। ତେଣୁକରି ଏଇ ଘରଟି ଦୀର୍ଘ ଦିନ ଧରିକି ପଡ଼ି ରହିବାର କାରଣ ଆମେ କିଛି ବୁଝିପାରୁନୁ, ଏହା କାହିଁକି କାର୍ଯ୍ୟକାରୀ ହେଉନି ତାହା ହେଉଛି ଏକ ପ୍ରଶ୍ନବାଚୀ। ଯେତେ ଶୀଘ୍ର ହେବ ତାକୁ ଆମେ କାର୍ଯ୍ୟରେ କେମିତି ପରିଣତ ହୋଇପାରିବ ଏବଂ ଶୌଚାଳୟଟି ସୁରୁଖୁରୁରେ କାମ କରିପାରିବ, ଯେଉଁଟା ଲୋକଙ୍କ ଉପକାର ପାଇପାରିବେ, ଏହା ହିଁ ଆମେ ଚାହୁଁଛୁ। ଦେଖୁନ୍, ଏଠି ଗୋଟେ ଶୌଚାଳୟ ହେଇଛି, ୟାର ଫାଇଲ୍ କ୍ଲୋଜ୍ ସରିଲାନି, କିନ୍ତୁ ଏଇଟା ଅଧା ପନ୍ତରିଆ ହେଇକି ପଡ଼ି ରହିଛି, ୟାର ମାନେ ୟୁଜ୍ ହେଇପାରୁନି, ଲୋକମାନେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ୟାର କେମିତି କାମଟା ଟିକେ ଭଲ ଭାବରେ ହେଇପାରିବେ, ତାର ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ ତାହେଲେ ଲୋକ ଉପକୃତ ହୁଅନ୍ତେ। ଆଗରୁ ଯେତିକି ବି ପ୍ରୋଜେକ୍ଟ ଥିଲା ସେ ପ୍ରୋଜେକ୍ଟ ତ ପଇସା ନାହିଁ, ଏବେ ଯେଉଁ 23-24 ସେ ପ୍ରୋଜେକ୍ଟ ପାଇଁ ପଇସା ରଖାହେଇଛି, ତ ଅତି ଶୀଘ୍ର ଆମେ ସେ କାମ ଆରମ୍ଭ କରିବୁ। ଏବେ ଅଧା ନିର୍ମାଣ ହୋଇଥିବା ଗୃହଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ସ୍ଥଳ ପାଲଟିଛି। ଏପଟେ ଅଧା ପନ୍ତରିଆ ଗୃହ ସମ୍ମୁଖରେ 2 ବର୍ଷ ପୂର୍ବରୁ ବିଧାୟକଙ୍କ ପାଣ୍ଠିରୁ ଖର୍ଚ୍ଚ ହୋଇଥିବା ସାଂସ୍କୃତିକ ଭବନର ଫଳକ ଲଗାଇ ସର୍ବସାଧାରଣଙ୍କ ନଜରରୁ ଶୌଚାଳୟକୁ ଲୁଚାଇ ଦିଆଯାଉଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ବାକି ରହିଲା ଦେଖିବା ପାଇଁ କେବେ ଏହି ଅଧପନ୍ତରିଆ ସର୍ବସାଧାରଣ ଶୌଚାଳୟର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, କେବେ ଜନସାଧାରଣ ଏହାର ଲାଭ ଉଠାଇ ପାରିବେ। ମୟୂରଭଞ୍ଜ କୋଷ୍ଠାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।